ବିବାହ ମଣ୍ଡପରେ ମାଗିଲେ ଯୌତୁକ। ଯୌତୁକ ମାଗିଲେ ଆଇନ ଅନୁଯାୟୀ ଦଣ୍ଡିତ ହେବେ ବୋଲି ସାରା ଭାରତ ଜାଣିଥିବା ବେଳେ ଏକ ଆଶ୍ଚର୍ଯ୍ୟର ବିଷୟ ଦେଖିବାକୁ ମିଳିଛି ବଲାଙ୍ଗୀର ସହରରେ, ଯାହାକି ବିବାହ ବେଦୀରେ ହିଁ ବର ଯୌତୁକ ବା ଗାଡ଼ି ଡିମାଣ୍ଡ କରିବା ବିଷୟ ଏବେ ଖୁବ୍ ଚର୍ଚ୍ଚାରେ। ସୂଚନା ଅନୁଯାୟୀ ବରଙ୍କ ସହିତ ବିବାହ ପୂର୍ବରୁ କୌଣସି ଯୌତୁକ ଦିଆନିଆ ନହେବାର କଥାବାର୍ତ୍ତା ଦୁହିଁଙ୍କ ପରିବାର ମଧ୍ୟରେ ସରିଯାଇଥିଲା। ହେଲେ ଆଜି ବର କନ୍ୟା ଘରକୁ ଆସିବା ପରେ ଖାଇବା ପାଇଁ ମନା କରିଦେଇଥିଲେ। ବାପା ବରଙ୍କୁ ଚାରି ପାଞ୍ଚ ଥର ପଚାରିବାରୁ ତାଙ୍କ ମନର କଥା ବାହାରକୁ ଆସିଥିଲା, ତାହା ହେଲା ମୋତେ ଗୋଟିଏ ଗାଡ଼ି ଦରକାର। ସମସ୍ତେ ବରଙ୍କୁ ବୁଝେଇବାରୁ ବୁଝିନଥିଲେ, ଫଳରେ ବାପା ଓ ସମସ୍ତେ ରାଗିଯାଇ ଆଉ ଝିଅ ଦେବୁନୁ କହି ବରଙ୍କ ନାଁରେ ବଲାଙ୍ଗୀର ଟାଉନ ଥାନାରେ ଏଫଆଇଆର ବା ପହଞ୍ଚି ଏଫଆଇଆର ଦେଇଥିଲେ। ଆସନ୍ତୁ ଏହି ଭିଡିଓ ଉପରେ ନଜର ପକାଇବା। ଆଜି କାର ବିହା ଥିଲା ଆପଣଙ୍କ? ଆଜି ମୋ ଝିଅର। କାଣା ହେଲା ଝିଅର ନାଁ? କାଣା ଝିଅର ନାଁ ହେଉଛି ଅମୃତା ବେଗମ, ଅସୁରା ବେଗମ। କେନ ବିହା ଠିକ ହେଇଥିଲା? ସେଟା ବୁର୍ଲାରେ ଠିକ ହେଇଥିଲା। କାଣା ହେଲା ତାହେଲେ? ବରାତି ଆଇଲା, ବରାତି ଯେନ୍ତା ଆଇଲା ବିହା ସରିଲା, ନିକା ହେଲା ପରେ ତାକେ ଖାଇବାର୍ ଲାଗି କହିଲୁ, ଖାଇବାର୍ ଲାଗି କହିଲୁ ଯେନ୍ତା ନେଇ ଖାଏ, ସେ କହିଲା ନେଇ ଖାଏ ନେଇ ଖାଏ ନେଇ ଖାଏ ବୋଲି କହିଲା। ଖାଇଦେଲେ ନେଇ ଖାଅ, କାଣା କାରଣଟା କାଣା କୁହ, କାଣା ହେଇଛି ବୋଲି ମୁଁ ଏଇଟା ତା ସମାଧାନ କରିମି, କେମନ କାଣା ଭୁଲ ହେଇଛି ବୋଲି କୁହ, କି କାଣା ଅସୁବିଧା ହେଲେ କୁହ ବୋଇଲି। ତ ସେ କହିଲା କିଛି ଅସୁବିଧା ନାହିଁ, କିଛି ଅସୁବିଧା ହେଇନି, ଖାଇବାର ନିକା ଦେଲେ ବୋଲି ଠିକ ଅଛେ। ମୁଁ କହିମି ତନେ ମୋତେ ଗାଡ଼ିଟେ ଦରକାର ବୋଇଲା, ଗାଡ଼ି ଦରକାର ବୋଇଲେ ଯେନ୍ତା ଗାଡ଼ି ତ ଆମର ନାଇଁନ, ଆମେ ତ ଆମର ତ ଆଗରୁ କଥାବାର୍ତ୍ତା ହେଇସାରିଛୁଁ, ଯାହା ଆମର ଥିବ ଆମେ ଦେମୁ, ହେଁ ଆମେ ତ ଯେନ୍ ଗାଡ଼ି ଦେଇନି ପାରୁ। ତ ଯେନ୍ ନିକାରେ ଯେନ୍ ମାନେ ମା ବାପ ବନିଥିଲେ ସେମାନେ କହିଲେ ମାସେ ଟାଇମ୍ ଦିଅ, ଆମେ ଗାଡ଼ି ଗାଡ଼ି ବୋଇଲେ ଗାଡ଼ି ଦେମୁ ବୋଲି ମୁଇଁ କହିଲି ନାଇଁ, ଗାଡ଼ିର ଡିମାଣ୍ଡ କରିସାରିଲାନି ଯେହେତୁ ସେ ବୋଇଲେ ଆମେ ଗାଡ଼ି ନେଇ ଦେବୁ। କହିଲେ ନେଇ ଦେବ ପଛ ଗାଡ଼ି, ଗାଡ଼ି ତ ନେଇ ଦେବୁ, ତୁ କହିଲେ ବି ନେଇ ଦେବୁ, ଗାଡ଼ି ଦେବାର ଥିଲେ ବି ଆମେ କାରଣ ଯାହା କହିଲେ ବି ଯେହେତୁ ହାତ ବଲାଙ୍ଗୀରରୁ ଦୀପକ ପାଲଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।